ସମାଧାନର ପନ୍ଥା ବାହାରିବା ପୂର୍ବରୁ ବିଜେପି ସରକାରର ବଡ଼ ଉଦ୍ୟମ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଦ ମୁଖ୍ୟମନ୍ତ୍ରୀ କଲେ ବୈଠକ। ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ତଦନ୍ତରେ ତଦାରଖର ଆବଶ୍ୟକତା ନାହିଁ କହିଲେ କୋର୍ଟ। ସିସିଟିଭିର ସ୍ଥିତି ନେଇ ପୋଲିସକୁ ମାଗିଲେ ରିପୋର୍ଟ। ପୋଲିସ ଆଧୁନିକୀକରଣ ଏଡିଜି ଦୟାଲ ଗଙ୍ଗୱାର ଦେବେ ସତ୍ୟପାଠ। ଭରତପୁର ଥାନା ଘଟଣାକୁ ନେଇ ଆକ୍ସନ ମୋଡ଼ରେ ବିଜେପି ସରକାର। ଖବର ସାମ୍ନାକୁ ଆସିବା ପରେ ତୁରନ୍ତ 5 ପୋଲିସ କର୍ମଚାରୀ ହେଲେ ସସ୍ପେଣ୍ଡ। କ୍ରାଇମବ୍ରାଞ୍ଚ ହାତକୁ ଦେଲେ ତଦନ୍ତ ଭାର। କେନ୍ଦୁଝରରୁ ଫେରି ଗତକାଲି ରାତି 12 ପର୍ଯ୍ୟନ୍ତ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଓ ଅଧିକାରୀଙ୍କ ସହ କଲେ ବୈଠକ। ବାହାରିଲା ସମାଧାନର ବାଟ। ସରକାରଙ୍କ ତ୍ୱରିତ ପଦକ୍ଷେପକୁ ହାଇକୋର୍ଟ ବି କଲେ ପ୍ରଶଂସା। ତେବେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ସତ୍ତ୍ୱେ କାହିଁକି ଭରତପୁର ଥାନାରେ ସିସିଟିଭି ନଥିଲା ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ବିଚାରପତି। ରାଜ୍ୟରେ ସବୁ ଥାନାରେ ସିସିଟିଭିର ସ୍ଥିତି ନେଇ ପୋଲିସ ଆଧୁନିକୀକରଣ ଡିଜି ଦୟାଲ ଗଙ୍ଗୱାରଙ୍କ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତା ସହ ମେଜର ଓ ତାଙ୍କ ବାନ୍ଧବଙ୍କ ପରିଚୟ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ହାଇକୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି। ମୋଟ ପିଆଇଏଲ୍ ହିସାବରେ ଆଜି ଶୁଣାଣି କରାଯାଇଛି। ମାନ୍ୟବର କୋର୍ଟ, ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଇନକ୍ୱାରି ପାଇଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମାନ୍ୟବର ଜଷ୍ଟିସ୍ ରିଟାୟାର୍ଡ଼ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆର ଫର୍ଦର ଇନକ୍ୱାରି କରିବା ପାଇଁ ଜୁଡ଼ିସିଆଲ କମିଶନ ବସାଯାଇଛି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ସେଦିନ ରାତିରେ ଯେଉଁ 2 ଜଣ ବ୍ୟକ୍ତିବିଶେଷ ଥାନାକୁ ଯାଇଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଏଗେନିଷ୍ଟ ଏଫ୍ଆଇଆର୍ ହୋଇଛି, ତାଙ୍କ ନାଁ ପ୍ରକାଶ କରାଯିବ ନାହିଁ। ସେପଟେ ଏ ହେଉଛି ଭରତପୁର ଥାନାର ଦୃଶ୍ୟ। ଚାରିଆଡ଼ୁ ସମାଲୋଚିତ ହେବା ପରେ ଗୋଟିଏ ପଟେ ସିସିଟିଭି ଲଗାଇବା କାମ ଚାଲିଥିବା ବେଳେ ଖ୍ରୀଷ୍ଟ ଖଣ୍ଡନ ପାଇଁ ଥାନାରେ ଚାଲିଛି ପୂଜାର୍ଚ୍ଚନା। ଥାନା ଆଗରେ ଝୁଲା ଯାଉଛି ଲେମ୍ବୁମାଳ। ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଛି ଆଇଆଇସିଙ୍କ ଚାମ୍ବର। ଥାନା ବାହାରେ ଓ ଭିତରେ 25 ସିସିଟିଭି ଲଗାଯିବ। ପୁରୁଣା ଥାନାର ସିସିଟିଭି ଆଣି ଲଗାଇବାକୁ ଓକାକ୍ ପ୍ରକ୍ରିୟା ଆରମ୍ଭ କରିଛି। ପୂଜାରେ ଆମର ଆଇଆଇସି ଥିଲେ, ତାଙ୍କର ସହଯୋଗୀମାନେ ଥିଲେ, କର୍ତ୍ତା ଆଇଆଇସି ଥିଲେ, ଦୀପକ ବାବୁ, ଦୀପକ ସାର ସାମ୍ନାରେ ଲେମ୍ବୁ ଆଉ ଲଙ୍କା ଟାଙ୍ଗିଲେ ଥାନା ସାମ୍ନାରେ, ସେଇଟା ମାନେ ବାହାରର କୁଦୃଷ୍ଟି ମାନେ କିଛି ପଡ଼ିବନି। ଲୋକ ଆଉ ଲୋଭ ଶକ୍ତି ଯୋଗୁଁ ଭଲ ହୋଇଛି ଥାନାଟା, ଦୃଷ୍ଟି ସେଇ ଦୃଷ୍ଟି ନ ହେବା ପାଇଁ ଏଇଟା ଦିଆହେଇଛି। ଏଇଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଳ ହେଲା। ହେଲା, ଆଜି ମୁଁ ଚେୟାରରେ ବସିଲି, ଥାନାରେ ଗୋଟେ ବିଧିବଦ୍ଧ ଭାବରେ ପୂଜାଟେ କଲି। ନାଇଁ, ସିସିଟିଭି ଆକ୍ଚୁଆଲି ପୁରୁଣା ଥାନାରେ ଥିଲା, ଆମର ଯେଉଁ କରିବା ନୂଆ ଥାନା ସିଫ୍ଟ ହେବା ପରେ ସେଇ ପୁରୁଣା ସିସିଟିଭି ଗୁଡ଼ାକୁ ଆମେ ସିଫ୍ଟ କରାଇକି ଏଠି ଆମର ଇନଷ୍ଟାଲେସନ୍ ଯେଡ଼େ ସେ ଯେହେତୁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ ଅନରେବୁଲ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦ୍ୱାରା ଆମର ଲଗାଇଯାଇଛି ସବୁ ସିସିଟିଭି। ତ ଆକ୍ଚୁଆଲି ସେ ଥାନାର ଟୋଟାଲ୍ କଭର୍ ରହିବ, ଯେମିତିକି ହାଜତ ରହିବ, ଆମର ରିସେପ୍ସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲ୍ରେ ଫୋକସ୍ ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଥାନାରେ ସିସିଟିଭି ଲାଗିବା କଥା। ହେଲେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଅଭିଯୋଗ ଆସିବା ପରେ ଭରତପୁର ଥାନାରେ ସିସିଟିଭି ନ ଲଗାଯିବା ନେଇ ପ୍ରଶ୍ନ ଉଠିଥିଲା। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।